ଗୋଟିଏ ସ୍ତ୍ରୀ ତାର ସ୍ୱାମୀକୁ ପଚାରିଲା, ତୁମେ ତୁମ ମାଆକୁ ବେଶୀ ଭଲ ପାଅ ନା ମୋତେ ବେଶୀ ଭଲ ପାଅ? ଉତ୍ତରରେ ସ୍ୱାମୀ କହିଲା, ମୁଁ ତୁମ ଦୁଇ ଜଣଙ୍କୁ ବହୁତ ଭଲ ପାଏ, କାହିଁକି ନା ମୋ ମାଆ 9 ମାସ ମୋତେ ଗର୍ଭରେ ଧାରଣ କରି ଏ ଦୁନିଆକୁ ଆଣିଲା। ତୁମ ମାଆ ମଧ୍ୟ ତୁମକୁ 9 ମାସ ଗର୍ଭରେ ଧାରଣ କଲା ପରେ ତୁମେ ଏ ଦୁନିଆକୁ ଆସିଲ। ତାପରେ ତୁମେ ସେହି ଦୁନିଆକୁ ଛାଡ଼ି ମୋ ଦୁନିଆକୁ ଆସିଲ। ତେଣୁ ମୁଁ ତୁମ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ସ୍ତ୍ରୀ କହିଲା, ତୁମେ ଯଦି ତୁମ ମା ଓ ମୋ ଭିତରେ ଜଣକୁ ବାଛିବ, ତେବେ ତୁମେ ପ୍ରଥମେ କାହାକୁ ବାଛିବ? ସ୍ୱାମୀ ଉତ୍ତରରେ କହିଲା, ମୁଁ ପ୍ରଥମେ ମୋ ମାଆକୁ ବାଛିବି, କାହିଁକି ନା ମୁଁ ଚାହେଁନି ମୋ ପୁଅ ତା ମାଆକୁ ଛାଡ଼ି ତାର ସ୍ତ୍ରୀକୁ ନିଜର କରୁ। ପୁଅ ଯାହା ଶିଖିବ, ତା ବାପାଠାରୁ ହିଁ ଶିଖିବ। ଯାହା ମୁଁ କରିବି, ପୁଅ ତା ହିଁ କରିବ। ସ୍ୱାମୀର ଏକଥା ଶୁଣି ସ୍ତ୍ରୀ ଆଖିରୁ ଲୁହ ବାହାରି ଆସିଲା। ସ୍ତ୍ରୀ କହିଲା, ଧନ୍ୟ ମୁଁ ହେଇଗଲି, ମୁଁ ଧନ୍ୟ ହୋଇଗଲି ତୁମ ପରି ସ୍ୱାମୀ ପାଇ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋତେ ସାତ ଜନ୍ମ ପାଇଁ ତୁମ ପରି ସ୍ୱାମୀ ମିଳୁ। ଭଗବାନ ଯଦି ପୁଅ ଦେବେ ତୁମେ ତେବେ ତୁମ ପରି, ଯଦି ସ୍ୱାମୀ ଦେବେ ତେବେ ତୁମ ପରି, ଆଉ ଯଦି ପିତା ଦେବେ ତୁମ ପରି। ଆଜିର କଥାଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।